ହ୍ୟାଲୋ ହାଇ ଭାଇ ମାନେ ଭଲ ଅଛନ୍ତି ସେମିତି ଭଲ ହେଇଥାନ୍ତେ ଭାଇ ମାନେ ଆମେ ଆଜି ଇଣ୍ଡୋରରେ ଏବେ ପହଞ୍ଚିଗଲୁ କାହିଁକିନା ଟିକେ ଲେଟ୍ ହେଲା ନା କାହିଁକିନା କାଲି ଟିକେ ଲେଟ୍ରେ ଶୁଆ ହେଲା ଲେଟ୍ ହେଲା କାଲି ଜାଣି କାଲି ସାଇଡ୍ ପାରିଲା ଲାଇନ୍ ପଳେଇଥିଲା ଆଉ କ'ଣ ଆରେ ସେ ମୋଟାମୋଟି କ'ଣ ଖରାପ ହେଇଥିଲା ମୁଁ ଜାଣିଛି ହେଲାନି ଆଉ ଆମେ ଆସିବା ପୂର୍ବରୁ ସିଟୁନ୍ ଠିଆ ହେଇଥିଲା କିଟୁର ସିଟୁନ୍ ଫିଟନେସ୍ କରୁଛନ୍ତି ଆଜି ଆକାଶ କରିବନି ଆଜି ନା ରିଙ୍ଗ ସେରିମନି ଆଜି ପୁରା ଦୁନିଆ କାମ ଆଜି ଅଛି ଟେନସନ୍ ନା ଆଉ ଅବେ କୁଆଡ଼େ ଯିବ ନା କ'ଣ ଦୁନିଆ କାମ ଅଛି ଆଇଛି କୁଆଡ଼େ ତୁ ଏତେ କୁଆଡ଼େ ତୁ ଆସୁ ତୋଳ ତୁ ଏକା ଇଣ୍ଡୋର ତୁ ଏକାତେ ଇଣ୍ଡୋର ପଳେଇ ଆସିଛୁ ମାନିବାକୁ ପଡ଼ିବ କୋଉଠି ବାଃ ଚମତ୍କାର କ'ଣ କରିବୁ ଯଦି କର ଯିବା ଦୁନିଆ କାମ ଅଛି କେତେ ସମୟ ଲାଗିବ ସେ 2 ମିନିଟ୍ ଲାଗିବ ଆବା ଦୌଡ଼ିକି ପଳେଇଲା କାମ କ'ଣ ଏପଟେ ଆମେ ଯୋଉ ଦୌଡ଼ି ସକରୁ କିଣାକିଣି ଯୋଉ କରିବୁ ଗଣେଶ ପୂଜା ଦେବା ଫୁଲବତୀ ଯିବା ଫୁଲ ସିଟୁନୁ ଘର ଛାଡ଼ିଦେବା ନା ବୁଲେଇବୁ ତମେ ତାକୁ କୁଆଡ଼େ ପୁଣି ଏରିଆ ବଜାର କିଏ ଆସିବ ଖରାରେ ଟାଇମ୍ ପଡ଼ିଯିବ ମୁଁ ଫୁଲ ପୁଣି କିଣିକି ଗଣେଶ ମନ୍ଦିର ଆସିବ ହାଁ ଫୁଲ କିଣାକି ଗଣେଶ ମନ୍ଦିର ଆସିବ ଘରକୁ ଯିବ ନା ଘରକୁ ଯିବ ଆଉ ଯୋଉ ସିଡ଼ିଟା ତୋର ସିଡ଼ିଟା ଫେରିଲୁ ଫିଟନେସ୍ ବି ହେଲାନି ସେଠିଂ ଅଳ୍ପ କରି ପଳେଇ ଆସିଲୁ ଆଉ ଏବେ ଯିବା ଟିକେ ଫୁଲ କ'ଣ ଅର୍ଡ଼ର ଦିଆଯାଇଛି ଯାଇଛି ଘରକୁ ଆଉ ନା କ'ଣ କହିବ ପିଲା କୁଆଡ଼େ ଗଲୁ ଏ ଯିବା ଫୁଲ ଅର୍ଡ଼ର ଆସିବ ପୁଣି ଲଙ୍କା ଲେମ୍ବୁ କିଣା ପୁଣି ମନ୍ଦିର ଏବେ ବାହାରିବା ଟିକେ ଆଉ ଭାଇ ଭଉଣୀ ମାନେ ଆମେ ଏବେ ପହଞ୍ଚିଗଲୁ ଫୁଲ ଦୋକାନରେ ଆଉ ଏବେ କ'ଣ ଆକାଶ କଥା ହେଉଛି କ'ଣ ହେଇଯାଇଛି ନା କ'ଣ ଅର୍ଡ଼ର କାଲି ତ ଦିଆଯାଇଥିଲା ଏବେ ଟିକେ ବାହାରିବ କ'ଣ ହେଇଗଲା ଆଉ ଫୁଲ ନେଇକି ବାହାରିବ ଆଉ ଭାଇମାନେ ଆମେ ଫୁଲ ନେଇକି ପଳେଇ ଆସିଲୁ ଘର ସବୁ ଫୁଲ ଲାଗିଗଲା ଗୋଟେ ଗ୍ରାଣ୍ଡ ବାହାରିବା ଗ୍ରାଣ୍ଡରେ ଦିଆଯାଇଛି ନା ବନ୍ଧାବନ୍ଧି ଦେଖା ଟିକେ ବୁଝାବୁଝି କରିବା ଯାଇକି ଗ୍ରାଣ୍ଡରେ ଏବେ ବାହାରିବା ଭାଇମାନେ ଆମେ ଏବେ ଗ୍ରାଣ୍ଡ ଭିତରୁ ପଳେଇ ଆସିଲୁ ଏବେ ସଜାସଜି ଆରମ୍ଭ ହେବ ଭାଇ ସବୁ ଆସିଲେଣି ସେ ଆରମ୍ଭ ଦେଖିପାରୁଥିବେ ହଁ ଏତିକି ରହିବ ତ ତମର ଯୋଉ ଡିଜାଇନ ଅଛି ସେଇ ଡିଜାଇନ ହବ ବାକି ରହିଲା ଆମର ଯୋଉ କାର୍ପେଟ ହେଇଛି ତାକୁ ଗୋଟେ କାମ କରି ଏମିତି ଲମ୍ବା କରିକି ଏଇଠି ଦେଇଦବ ଲମ୍ବା କରିକି ଦେଇଦବ ସେ ଥାଉଥିଲେ ମାନେ ଖଟ କାର୍ପେଟ ପଳେଇ ଆସୁଥିଲା ଯୋଉ ରିଟର୍ନ କରାଗଲା ଆଗକୁ କାର୍ପେଟଟାକୁ ମଝିରେ ଏଠି ଲାଇନ ଦେଇକି ସାର୍ ହଁ ଯିବା ଯିବା ଆଉ ଚାଲ ଏବେ ସାତ କୁଆଡ଼େ ଯିବା ସୁବଜି ଯିବା ସୁବଜି ଯିବା ଖାଇବା ଦିଆଯାଇଛି ନା ଜଳଖିଆ ଷ୍ଟାଇଲ ଭାଇମାନେ ଫୁଲ କିଣା କିଣି ଆମର ସଇଲା ଏବେ ସାତ ଘରିଆ ଘରକୁ ମନ୍ଦିରକୁ ବାହାରିଗଲେଣି ଆଉ ଆମେ ଏବେ ବାହାରିବା କାହିଁକିନା ସୁମିତ ଫୋନ୍ ମାରିଥିଲି ଉଠୁନି କହିଲା ବୋଧେ ଆସୁଥିବ ଆଉ ସାର୍ଥକର ତା ପିଇସି ପୁଅର ଗଲେଣି ମନ୍ଦିର ଆଉ ମୁଁ ଏବେ ଗାଧୁଆ କରି ଫ୍ରେଶ୍ ହେଇଗଲି ଏବେ ଯିବା ମନ୍ଦିର କାହିଁକିନା ପୁରା ଗରମ ବି ବହୁତ ହେଉଛି ନା ଖରା ଠାକୁରଙ୍କ ଦେହରେ ଭଲ ଭଲ ହେଇଯାଏ ଛାଇରେ ଭାରି ଗରମ ହେବ ଆଉ ଅବଶ୍ୟ ମନ୍ଦିର ଭିତରେ ଖାଇବେ କିଛି ନାହିଁ ଟେନସନ୍ ନାହିଁ ଆଉ ଏବେ ସାର୍ଥକକୁ ଫୋନ୍ ମାରିଥିଲି କ'ଣ ତା ଗାଡ଼ି ଚାବି ମୁଁ ପାଉନି ସେଠୁ ସିଏ ଏବେ ଆସିବ ତାପରେ ଆସିଲେ ଆମେ ଯିବା ଆଉ ଗାଡ଼ି ଚାବିଟା ନେଇକି ତା ଗାଡ଼ି ଚାବି କେଉଁଠି ଥୋଇଛି ଘରେ କେଉଁଠି ପଡ଼ିଥିବ ମୁଁ ଜାଣିନି ବୋଲେ ଆମର ଥରେ ଘରେ ଥାଏ ବୋଲେ ମୁଁ ଏବେ ଯାଉଛି ଗଲେ ଭାରି ହାପି ତା ଭିତରେ ଅଛି ସୁମିତ ଆସିଲେ ଆମେ ଏକାଠି ଯିବା ତାପରେ ମନ୍ଦିର ଭାଇମାନେ ଦେଖା ହେବ କାହିଁକିନା ବହୁତ ଭିଡ଼ ହେଇଯିବ କାହିଁକିନା ଆମେ ଯିବାକୁ ପଡ଼ିବ ଆଉ ସେଇଠି ଭାଇମାନେ ମନ୍ଦିରରେ ଦେଖା ହେବ ଆଉ ଭାଇମାନେ ଏବେ ଆମେ ଆସିଗଲୁ ଗଣେଶ ମନ୍ଦିର ସବୁ ସାଙ୍ଗମାନେ ଏବେ ଠିଆ ଆସିବୁ ଆକାଶ ଯାଇଛି କ'ଣ କଲା ଆସିବ ଗଲା ଘରକୁ ଯାଇଛି କାମ କ'ଣ ଅଛି କ'ଣ ଆଉ ଟିକେ ବେଳେ ଖାଇବା ପିଇବା କରିବା ଆଉ ସାଙ୍ଗ ଆକାଶ ଆସିଲେ ଯିବା ଆଉ ମିଶିକି ଖାଇବା ପିଇବା କରିବା ଆଉ
ହଁ ରହିବେ ସେ। ଅଲଗା ପରେ ମଜାଟା ହବ। ଦେଖିବେ ଆପଣ ବ୍ଲଗ୍ରେ। ତ ଭାଇମାନେ ଏବେ ଥଣ୍ଡା ଦିଆହେବ। ଯେଉଁ ଆସିଛନ୍ତି ସମସ୍ତେ ପୂଜାରେ ବସିଛନ୍ତି। ଧ୍ରୁବ ଭାଇ ଆଉ ନନ୍ଦୁ ଭାଇ ଦେଉଛନ୍ତି। ତ ଭାଇମାନେ ଏବେ ଆମେ ସେପଟକୁ ଯାଉଛୁ। ଆକାଶ ଭାଇ ଯାଇଛନ୍ତି ବାହାରକୁ, ତ କାମ ଥିଲା, ସେ ଏବେ ଫୋନ୍ ମରା ହେଇଥିଲା, ସେ ଆସୁଛନ୍ତି ଏବେ। ଫୋନ୍ ମରେ ବଢ଼ିଆ ପ୍ଲେସ୍ କିନ୍ତୁ ଅଛି ଏପଟେ, ଭୋଜି ମୋଜି ଏପଟେ ରୋଷେଇ କରିକା ଅଛି ସେପଟେ, ବଢ଼ିଆ ପ୍ଲେସ୍ ଅଛି। ହଲ୍ରେ ସବୁ ବସିଛନ୍ତି। ଭାଇମାନେ ଏବେ ଟିକେ ଘରକୁ ବାହାରିବା, କାହିଁକିନା ଆକାଶ ଆସେ ନା, ଯିବା ଟିକେ ଘରକୁ ଆସିବା। ଇଏ ଆରମ୍ଭ ହେଇନି, ଭଲ ଲାଗୁନି ଏଠି। ଧ୍ରୁବ ଯାଉଛୁ ଯିବା ଆଉ। ତୁ କୁଆଡ଼େ ଯାଉଛୁ? ହାଁ ଯାଉଥିଲି ତୁ ଏକାଥରେ ଆଇଲେ ଆଣିପାରିଲୁନି? ଆରେ ସିଏ କହିଲେ ମୋତେ ଆଇଲା ବେଳେ ଆଣୁ, ଏବେ ଆସେ। ନାଇଁ କି ଖରା ହେଉଛି ଯେ ବୋପା ମା ଖରା ହେଉଛି। ବ୍ଲଗ୍ ହେଉଛି? ହଁ। କାହାର ସେ ଆଣିକି ଯାଇଛି ବା। କାଟ କାଟ ଆମେ ଏବେ ଘରକୁ ଟିକେ ଯିବା ଆଉ। ଗ୍ରାଣ୍ଡ ଯିବା ସୁମିତ, ଗ୍ରାଣ୍ଡ ଯିବା ଯିବା ଚାଲ। ଆଉ ଚାଲ ଆଉ ରହିହବନି ଆଉ, କାଲି ଗ୍ରାଣ୍ଡ ଯିବା ଆଉ। ମାନେ ଏବେ ଭାଇମାନେ ଏବେ ଆମେ ଟିକେ ଆସିଲୁ ଗ୍ରାଣ୍ଡ ଟିକେ ଦେଖେଇବୁ, ମାନେ କାମ ଚାଲିଛି ମାନେ ବୁଝାବୁଝି କରିବା ପାଇଁ। ଆଉ ଆସିଲୁ ବୁଝାବୁଝି କଲୁ, ଆଉ ରୁମ୍ ବି ଦେଖିଲୁ। ରୁମ୍ ଦୁଇଟା ନିଆ ହେଲା, ବଡ଼ ବଡ଼ ରୁମ୍। ଆଉ ଖରା ବି ଯେମିତି ହେଉଛି ପୁରା ଝାଳ ହେଇଯାଇଥିଲୁ। ଆସିକି ଟିକେ ଦହି ପାଣି ପିଇଲୁ, ଥଣ୍ଡା ପାଣି ଟିକେ ପିଇଲୁ। ଛାତକୁ ପୁରା ପିଇ ସାରିକି ରେଷ୍ଟ ନେଉଛି। ଚାଲ ଯିବା ଆଉ କ'ଣ, ସୁମିତ ପୁଣି ଫୋନ୍ ନଥିଲା, ଯିବା ପୁଣି ବାହାରିବା। ଥଣ୍ଡା ପାଣି ପିଇଲେ, ଦହି ପାଣି ପିଇଲେ ପୁରା ଦୁଇ ସାଙ୍ଗା ବାହାରିବା। ମନ୍ଦିର ଯିବା ଟିକେ ରହିବା ଆଉ। ଆମେ ଏବେ ଗାଁକୁ ପଳେଇ ଆସିଲୁ, କାହିଁକିନା ଘରକୁ ଆସିଥାନ୍ତୁ। ମୁଁ ତ ସେଇଠି ପିନ୍ଧି ବୁଲୁଛି, ଆଗ ଚାଲି ଦେଖିବା ଲାଗିଥାଉ। ଗାଁଟା ଆସି ଦେଖିବା ପାଇଁ କାମ ଚାଲିଛି। ଏଇ ଲିଫ୍ଟ ଦେଖିବା ଆଉ ଦେଖିବା ନା ଚଲ। ନା ଲିଫ୍ଟ ପଳେଇ ଆସିଲୁ। ଏ ସିଡ଼ି ଛାଡ଼ିଛି ବୋଲେ ସିଡ଼ି ଛାଡ଼ିଛି। ବଢ଼ିଆ କରୁଛି ଆଉ ନା, ଆରେ ଅଛି ହେଇନି ନା ବିମାନଟା କେମିତିଆ କ'ଣ ଅଛି ଦେଖିବା। ଏ ଯୋଉ ଗୋଟେ ନିଆଁ ଭାରି ସେଟା କ'ଣ, ଯୋଉ ନିଆଁ ଭାରି ହଁ ଫାୟାର, ସେଟା କ'ଣ ହେଲା? ଆଉ ରୁମ୍ ଚାବିଟା ଆଣୁନୁ ସାତ। ଆଉ ରୁମ୍ ଚାବିଟା, ଆଉ ତା ରୁମ୍ କାହିଁ ଯାଉଛ? ଦେଖିବ କବାଟ ଦେଖି ଆସିବ। ରୁମ୍ଟା ଦୁଇଟା ବୁକ୍ ହେଇଯାଇଛି, ରାତିରେ ଆମେ ରହିବୁ। ରାତିରେ ଫୁଲ୍ ବୋବାଲ ମସ୍ତି ହେବ। ଆମ ଗୋଷ୍ଠୀ ତୁ ବି ରହିବୁ। ଭାଇ ମାନେ ପୁରା ମନ୍ଦିର କାମ ସବୁ ସରିଲା, ମନ୍ଦିର ଖାଇବା ପାଇଁ ସରିଲା। ଆମେ ସବୁ ଘରକୁ ଫେରିଲୁ। ଭାଇ ମାନେ ପୁରା ଟାୟାର୍ଡ ପୁରା ବହୁତ ଲାଗୁଛି। ଭାଇ ମାନେ ବହୁତ ଟାୟାର୍ଡ ଲାଗୁଛି, କାହିଁକିନା ନିଦ ବି ମାରିଲାଣି। ଯାହା ବଲେ ଭଉଣୀ ବାହାଘରଟା ନା କରିବାକୁ ପୁଣି ଟେନସନ୍ ହେବ ନା। ଆଉ ସବୁ ସରିଗଲା, ଯାଇଥିଲୁ ମନ୍ଦିର ଗଲୁ, ପୁଣି ଆସିଲୁ ଗ୍ରାଣ୍ଡକୁ ଆସିଲୁ। ମାନେ ଗ୍ରାଣ୍ଡ ଜଷ୍ଟ ଅପୋଜିଟ୍ ଅଛି, ଆପଣ ଦେଖିପାରୁଥିବେ। ଆଉ ଏବେ ଆସୁ ଫୁଲ ନେବାକୁ, ପୁଣି ଫୁଲ ଘରେ ଆକାଶକୁ ଦେଇକି ପୁଣି ଯିବୁ କେକ୍ ଆଣିବୁ। କେକ୍ ଆଣିକି ପୁଣି ଘରେ ରେଡ଼ି ହଉ, ରେଡ଼ି ହେଇକି ପୁଣି ଆସୁ ଗ୍ରାଣ୍ଡ। ଆଜି ପୁରା ଗ୍ରାଣ୍ଡ ଭାଇ ପୁରା ବୋବାଲ ହେବ, ବାଟରେ ଦେଖା ହେବ। ଭାଇମାନେ ଆମେ ରୁମ୍ ଭିତରୁ ପଳେଇ ଆସିଲୁ, ଆପଣ ଦେଖିପାରୁଥିବେ ରୁମ୍ଟା ଚାଙ୍ଗା ହେଇଛି। ରାତିରେ ଫୁଲ୍ ବୋବାଲ ଏଇଠି ହେବ ଆଉ। ଭାଇମାନେ ଏଠି ଶୋଇପଡ଼ୁଛି, ଶୋଇପଡ଼ୁଛି। କ'ଣ
ଜମା ସେ ପ୍ରପର୍ଟି ଜମା ଡ୍ୟାମେଜ କରିଦେଲାନି ବୁଝାଇ ଆଉ ତା କ'ଣ ବୁଝିବୁ ଟାୱେଲ ଉପରେ ଚପଲ ପିନ୍ଧି ଆରେ ସେ ପକେଇ ସେଇଥିପାଇଁ ବା ପଳେଇ ଆସିଲୁ। ଏବେ ଆକାଶ ଫୋନ୍ କଲେ କହିଲେ ଆସ କ'ଣ ଖାଇବା ବଢ଼ା ବଢ଼ି ହବ ଲୋକ କହିଲେଣି ଯିବା ଚାଲ। ଓହୋ ରାତିରେ ଭାଇମାନେ ରୁମ୍ରେ ଦେଖା ହବ ଆଉ ବୋବାଲ ମସ୍ତି ମଜା ହବ। ଭାଇମାନେ ଆମେ ସନ୍ଧ୍ୟାବେଳୁ ଜଷ୍ଟ ଆସିଲୁ ଗାଁରେ ଖାଇବା ପିଇବା ସବୁ ସରିଲାଣି। ଏବେ ରୁମ୍ ପାଇଛୁ ଏବେ ଚାବି ଆଣିବୁ ବା ଏଇ ଉଠିଥାନ୍ତା ଖୋଲା ଚାଲିଥିଲା ଗଡ଼ ଗଡ଼ ଓ ତମେ ଏସି ଅନ୍ କରୁଛି ତାହେଲେ କ'ଣ କଥା ହଁ ତାହେଲେ ଏବେ ଯିବା ଆସିବା। ଘର ଭିତରେ ଚାଲିଛି ବାଟି ଏବେ ଯିବା ଭିତରକୁ ଦେଖିକି ଆପଣ ଭାଇମାନେ ଆଉ ଗୋଟେ ଜଷ୍ଟ ଗ୍ରାଣ୍ଡରେ ପାର୍ଟି ସରିଲା। ଏବେ ଆମେ ଆସିଲୁ ଘରୁ ଫେରିଲୁ କାହିଁକିନା ରୁମ୍ରେ ଆମେ ରହିବୁ କାହିଁକିନା ମୁଁ ଘରକୁ ଆସିଛି ଡ୍ରେସ୍ ଚେଞ୍ଜ କରି ପୁଣି ଆମେ ଯିବୁ। ଆଜି ରୁମ୍ରେ ଆଜି ଭଲ ମଜା ହେବ କାହିଁକିନା ଆଉ ମଜା ବି ଆଉ କ'ଣ ଆଉ ଯାଇକି ତ ଭାଇମାନେ ଶୋଇବେ ଆଉ କିଛି ପେସେନ୍ସ ବି ପାଉନି ଆଉ ଭିଡ଼ିଓ କରିବାକୁ କାହିଁକିନା ଏବେ ଯିବା ତାପରେ ବାହାରିବା ଗ୍ରାଣ୍ଡ ବାହାରିବା। ତାପରେ ସୁମିତ୍ର ୱେଟ୍ କରିଥାନ୍ତି ନା କହିଲା ତୁ ଯାଇକି ଜଲ୍ଦି ଆସ ଘରୁ ସେଠୁ ମୁଁ ଯିବି। ତାମାନେ ଭାଇମାନେ ବ୍ଲଗ୍ଟି କାହିଁକିନା ଆସିନଥିଲା ଦେଇଦେଲେଣି ଆପଣମାନେ ମନ ଖରାପ କରୁନଥିବେ ଆଉ ସେ ବ୍ଲଗ୍ ମୋର କଣ୍ଟିନ୍ୟୁ ଆସିବ ଆଉ ବ୍ଲଗ୍ ଆସିନଥିଲା ଆପଣ ମନ ଦୁଃଖ କରୁନଥିବେ ଏସବୁ ବ୍ଲଗ୍ କଣ୍ଟିନ୍ୟୁ ଆସିବ। ଭାଇମାନେ ଯିବା ଶୋଇବା କାଲି ସଟର୍ଡେ ଅଛି କାହିଁକିନା କାଲି ଆମେ ଯିବୁ ଇଣ୍ଡୋର କାହିଁକିନା ଗାଡ଼ି ନେଇକି ଗଲେ ଭାଇମାନେ ଇଣ୍ଡୋର ଦେଖାହେବା ନହେଲେ ଘରେ ରହିବୁ ଯିବୁନି ଆଉ। ଭାଇମାନେ ବହୁତ ନିଦ ଆସିଲେ ଏବେ ଟିକେ ଶୋଇବା। ଭାଇମାନେ ଆଜି ବ୍ଲଗ୍ଟି ଏତିକି ଆଉ ରହିଲି ବାଇ ଗୁଡ୍ ନାଇଟ୍ ଜୟ ଜଗନ୍ନାଥ।